नमस्कार यूटीवी खबर को आपण को स्वागत। प्रथमे नजर पकाई नेबा प्रमुख खबर गुड़िक उपरे। कौनसी समाधान हो पारुनी तपस्विनी और डाक्टर सुमित विवाद, उभयों मामला रही कोर्टे, पुणी 15 दिन छुट्टी रहिले डाक्टर सुमित। यूसीपी इंजीनियरिंग स्कूल मेकानिकल विभाग पुरातन कोठा सम्मुख भागर किसी अंश भांगा, विद्यार्थी भयभीत, 2 दिन बंद रिक्षानुष्ठान। ब्रह्मपुर बड़ डाक्तखाना प्रसूति गृह निकट में गर्भवती महिला को डाक्तर दुर्व्यवहार अभियोग, रोगी और रोगी संपर्कों मध्य उत्तेजना। ओडिशा खबर कागज हकर मानन निमंते सामाजिक सुरक्षा योजनार शुभारंभ कले मुख्यमंत्री, जमा खाता रे 6,000 टंका लेखाएं सहायता राशि प्रदान। गोपालपुर जेडेसआई एवं वन विभाग पक्षर ऋषिकुल्या मुहाण में ऑलिव रिडले सामुद्रिक कैंचंक फ्लिपर टैगिंग प्रक्रियाकरण आरंभ। राज्यस्तरीय पॉलिसी मेलार तृतीय दिवस में जनसाधारण भिड़, स्वयं सहायक गोष्ठी पक्षर 170 स्टॉल सामग्री बिक्री और कलाकृति प्रदर्शन। एवं 25 तारीख में निरारंबर भाव में पालन कर बड़दिन पर्व, ख्रीस्टियन संप्रदाय भाई और भौणी पक्षर ब्रह्मपुर विभिन्न चर्च में प्रस्तुति आरंभ। बर्तमान देखा संपूर्ण खबर। ब्रह्मानगर निज स्वामी डाक्टर सुमित घर बारंडार तपस्विनी रही आसुवा बेले वर्तमान यह मामलार कौन समाधान हो पारिना। प्रतिदिन डाक्टर सुमित और तपस्विनी तरफ आरोप प्रत्यारोप लग रही। उभयों मामला वर्तमान कोर्टे रही। एपटे यह मामला नहीं महामहिम राज्यपाल तरफ गंजाम जिलापा तदंत करने एक पत्र मध्यम कहुई। एपरि पारिवारिक मामला नहीं विभिन्न महल चर्चा जारी रही। गुरुवार तपस्विनी तरफ वकिल दीपक पटनायक उपर कोर्टर द्वारस्थ होती। आसंता 27 तारीख में एने शुणी हो आईनजीवी पटनायक सूचनाजोग्य असुस्थता कारण डॉक्टर सुमित 15 दिन छुट्टी रही। आईन जो अच्छी डोमेस्टिक वायलेंस एक्ट सेक्शन 2S जो क्लीयरली प्रोविजन अच्छे तपस्विनी को सी केस सर पर्यटन तपस्विनी शशुर घर रहा सुजोग दि जाऊ से ही अर्डर को मान्यवर अदालत जो खारज करते अन्य जो पुराणा दिन जो आगुरी जो 9 तारीख दिन जो अर्डर करते जो कायम रखते विरुद्ध आम जिला कोर्टे एक अपिल दायर करूँ जे तलकोर्ट जो आदेश देते आईन सम्मत नुह तेणु तलकोर्टर आदेश को चैलेंज करके आम उपर कोर्टे अपिल फाइल करूँ आगामी 27 तारीख दिन शुणी होवार संभावना। यूसीपी इंजीनियरिंग स्कूल मेकानिकल विभाग एक पुरातन कोठार सम्मुख भाग किसी अंश भांगि जाती। एही मृताहत हो नपरी घटना जो विद्यार्थी भयभीत हो पड़ते। गत बुधवार दिन यह प्रकोष्ठ में छात्र छात्री को पाठ पढ़ाई तेज भांगा समय कहीं नगू कौन अघटन घटन जमापड़ी। एमती घटना जो पाठपढ़ समस्या देखादेता बेले बहु आसबावपत भांगि जाती। घटना पर स्कूल को 2 दिन बंद रखा निष्पत्ति। ब्रह्मपुर बड़ डाक्तखाना प्रसूति गृह निकट में कौन कारण को नहीं रोगी एवं रोगी संपर्क मध्य उत्तेजना प्रकाश पाई। जनैका गर्भवती महिला एठारे निजर स्वास्थ्य परीक्षा करने गला बेले कौन डाक्तर दुर्व्यवहार सह धक्का मारी अभियोग को नहीं एपरी उत्तेजना प्रकाश पाई जमापड़ी। दीर्घ समय धरी एपरी उत्तेजना लग रही पर घटनास्थल में डाक्तखाना उच्च कर्तृपक्ष पहुंच बुझासुझा करने परिस्थिति नियंत्रणाधीन होता सूचना मिली। मुख्यमंत्री नवीन पटनायक गुरुवार वीडियो कॉन्फ्रेंसिंग जरिया ओडिशा समस्त खबर कागज हकर मानन निमंते सामाजिक सुरक्षा योजनार शुभारंभ करिछन्ति। खबर कागज हकर मानन पई एपरी योजना कार्यकारी होईछि। एई योजना माध्यम रे खबर कागज हकर मानन जमा खाता रे 6,000 टंका लेखाएं सहायता राशि प्रदान करा जाउछि। एई अवसर रे छत्रपुठारे जिलापाल विजय अमृता कुलांगे, विधायक सुभाष चंद्र बेहरा, जिला सूचना लोक संपर्क अधिकारी रविनारायण बेहरा समेत ब्रह्मपुर, छत्रपुर और गंजाम विभिन्न अंचल खबर कागज हकर माने उपस्थित थिले। गंजाम जिलार 422 जन खबर कागज हकर को एपरी राशि प्रदान कर जिलास्तरीय कार्यक्रम में उपनिर्देशक दक्षिणांचल सूचना और लोकसंपर्क अधिकारी गुरवीर सिंह एवं ब्रह्मपुर सूचना लोकसंपर्क अधिकारी प्रदीप गुरुमेया प्रमुख उपस्थित थे। गोपालपुर जेडेसआई एवं वन विभाग पक्षर मिलित भाव बंगोपसगर तट ऋषिकुल्या मुहाण में ऑलिव रिडले सामुद्रिक कैंचंक फ्लिपर टैगिंग प्रक्रिया आरंभ हो। बुधवार एठारे 22 कैंच मध्य 11 अंडीरा और 11 माई कैंच को टैगिंग करवहृत टैगगुड़िक पूर्ववर्ष पंजीकृत कर संपूर्ण बरणी संगठन नाम ईमेल आईडी व्यवस्था रही। मध्यम कैंच मान प्रजनन गतिविधि, शारीरिक विकास व्यवस्थान जमापड़
ଟ୍ୟାଗ୍ ହୋଇଥିବା କଇଁଚକୁ ଅନ୍ୟ ସ୍ଥାନରେ କେହି ଠାବ କଲେ ସେଥିରେ ଥିବା ଇମେଲ୍ ଆଇଡି ଦ୍ୱାରା ସୂଚନା ମିଳିପାରିବ ବୋଲି କୁହାଯାଇଛି। January 2021 ଓଡ଼ିଶାରେ ZSI ପକ୍ଷରୁ ଏପରି ଟ୍ୟାଗିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଗତବର୍ଷ 1556 କଇଁଚକୁ ଟ୍ୟାଗିଂ କରାଯାଇଥିବା ବେଳେ ଚଳିତ ବର୍ଷ ଅଲିଭ୍ ରିଲିଙ୍କର ସହାବସ୍ଥାନ ଏବଂ ଅଣ୍ଡା ଦେବା ସମୟରେ ଏପରି ଟ୍ୟାଗିଂ କରାଯିବ ବୋଲି ZSI କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର ସୂଚନା ଦେଇଛନ୍ତି। ଖଲିକୋଟ କଲେଜ ଖେଳପଡ଼ିଆରେ ରାଜ୍ୟସ୍ତରୀୟ ପଲିଶ୍ରୀ ମେଳାର ତୃତୀୟ ଦିବସରେ ବହୁ ଜନସାଧାରଣଙ୍କର ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହୋଇଥିଲା। ଏହି ମେଳାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ କଳାକୃତି ଷ୍ଟଲ୍ ପ୍ରଦର୍ଶନ ସହ ବିକ୍ରୟ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯୋଗୁଁ ପ୍ରତିଦିନ ଏଠାରେ ଜନସାଧାରଣ ବହୁ ସାମଗ୍ରୀ କ୍ରୟ କରୁଥିବା ଦେଖିବାକୁ ମିଳିଛି। ଏହି ମେଳାରେ 170ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ PDDRDA ସିନ୍ଧି ଦତ୍ତାତ୍ରେୟ ଭାଉ ସାହେବ ଅତିଥି ରୂପେ ଯୋଗ ଦେଇଥିଲେ। ଓର୍ମାସର ସିଇଓ ଡକ୍ଟର ଜ୍ୟୋତିପ୍ରକାଶ ମହାନ୍ତି, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶାଶ୍ୱତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ଏପରି ମେଳା ଆସନ୍ତା 24 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆସନ୍ତା 25 ବଡ଼ଦିନ ପର୍ବ ପାଳନ କରାଯିବ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ପର୍ବକୁ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ କୁହାଯାଇଛି। ସାଧାରଣତଃ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଏବଂ ଭଉଣୀମାନେ ଏହି ଉତ୍ସବକୁ ପାଳନ କରିଥାନ୍ତି। ବଡ଼ଦିନ ପର୍ବ ପାଳନ ପାଇଁ ବ୍ରହ୍ମପୁରର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିପରି ଏହି ପର୍ବ ପାଇଁ ବିଭିନ୍ନ କିସମର ସାଜସଜା ସାମଗ୍ରୀ ବିକ୍ରୟ କରାଯାଉଛି। ସାନ୍ତାକ୍ରୁଜ୍ ଷ୍ଟାର୍ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଜସଜା ଜିନିଷ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି। ସାଧାରଣତଃ ସୋଲୋ, ପ୍ଲାଷ୍ଟିକ୍ ଓ କାଗଜରେ ଏପରି ସାଜସଜା ସାମଗ୍ରୀ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ଡାଇମଣ୍ଡ ଜୁବଲି ଟାଉନହଲ୍ ପରିସରରେ ଗୁରୁବାର ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ ସପ୍ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏଥିରେ ଅତିଥି ରୂପେ ପୁଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଂଘର ରାଜ୍ୟ ସାଧାରଣ ସମ୍ପାଦକ ତପନ ଶର୍ମା ଏଠାରେ ବିବରଣୀ ଉପସ୍ଥାପନ କରିଥିଲେ। ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଉତ୍କଳ ମେଲ୍ ଖବରକାଗଜର ସମ୍ପାଦକ ଏବଂ ଜାତୀୟ ସଭାପତି ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। କଲମ ଯଦି ରାଗିଯିବ ସରକାର ତୁମେ ଭାଙ୍ଗିଯିବର ନାରା ନେଇ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କ୍ରାନ୍ତିଧାରା ଖବରକାଗଜର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ, ନବୀନର ସମ୍ପାଦକ ରବିରଥ, ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି, ପୂର୍ବତନ ବିଡ଼ି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ମହନ ସଂଘର ସଭାପତି ସୁଶାନ୍ତ ସାବତ, ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼, ପ୍ରେସ୍ କ୍ଲବର ସଭାପତି ଗୋପାଳ ପଟ୍ଟନାୟକ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ସେହିପରି ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କ ସମେତ ବହୁ ସାମ୍ବାଦିକଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରାନ୍ତିଧାରାର ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର କର, ଲଲାଟେନ୍ ଚୌଧୁରୀ, ବିକେ ବିଶାରଦ, ରାକେଶ କୁମାର ଷଡ଼ଙ୍ଗୀ, ସ୍ୱାଧୀନ ପାତ୍ରଙ୍କ ସମେତ ବହୁ ସାମ୍ବାଦିକ, ଆଇନଜୀବୀ ଏବଂ ଅନ୍ୟାନ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟରେ ବର୍ତ୍ତମାନ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏଥିପାଇଁ ସମସ୍ତେ ସଚେତନ ରହିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଓମିକ୍ରନ୍ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସତର୍କ ଦୃଷ୍ଟି ରଖାଯାଇଛି। ଗୁରୁବାର ରାଜ୍ୟରେ 155 କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଥିବାବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। 18 ମଧ୍ୟରେ 32 ଏପରି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 155 ପଜିଟିଭ୍ଙ୍କ ମଧ୍ୟରୁ 91 ସଙ୍ଗରୋଧ କେନ୍ଦ୍ର ଏବଂ 64 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ପ୍ରତିଦିନ ବହୁ କରୋନା ପଜିଟିଭ୍ ସୁସ୍ଥ ମଧ୍ୟ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଦିନରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ଖୋର୍ଦ୍ଧାରୁ 84 ଚିହ୍ନଟ ହୋଇଛନ୍ତି। କରୋନା ପାଇଁ ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବାକୁ ଗୁରୁତ୍ୱ ଦେବା ପାଇଁ କୁହାଯାଉଥିବା ବେଳେ ବ୍ରହ୍ମପୁରରେ ବହୁ ଜନସାଧାରଣ ଏହାକୁ ସଠିକ୍ ଭାବେ ପାଳନ କରୁଥିବା ପରିଲକ୍ଷିତ ହୋଇଛି। ତେଣୁ ଓମିକ୍ରନ୍ ହେଉ କି କରୋନା ହେଉ, ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ବାରମ୍ବାର ଧୋଇବା ନିହାତି ଜରୁରୀ ହୋଇପଡ଼ିଛି।
କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସ୍ଥିତି ଶୋଚନୀୟ ଥିବା ବ୍ୟକ୍ତିମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବୁଧବାର ରାଜ୍ୟ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସହାୟତା ରାଶି ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ନିଜର ରାସନ କାର୍ଡ କିମ୍ବା ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ କୁକୁଡ଼ାଖଣ୍ଡି ଅଞ୍ଚଳରେ ସହାୟତା ରାଶି ବଣ୍ଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡ଼ିଓ ତନ୍ମୟ ରଞ୍ଜନ ଜେନା, ବିଜେଡ଼ି ସଭାପତି ସଂସଦ ଚୌଧୁରୀ, ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ ରାଓ, ସରପଞ୍ଚ ସଂଘ ସଭାପତି ସାର୍ଥୀ ପ୍ରସାଦ ଗୌଡ଼, ସମିତି ସଭ୍ୟ ନରସିଂହ ସାହୁ ଓ ଯୋଗାଣ ସହାୟକ ରାମବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ 15 ଜଣ ରାସନ କାର୍ଡ ହିତାଧିକାରୀଙ୍କୁ 1,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ନୂତନ ଭାବେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ପ୍ରମିଳା ବିଷୋଇ ଓ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଏହି ଅବସରରେ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଈଶାଣେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସରପଞ୍ଚ ନୀଳମାଧବ ରାଉତ, ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ପାଠାଗାରର ସଭାପତି ବନମାଳୀ ପ୍ରଧାନ, ସମିତି ସଭ୍ୟ ସୁରେନ୍ଦ୍ର ବାରିକ, ଡାକ ବାରିକ, ମାନସ ରଞ୍ଜନ ଜେନା, ଜିତେନ୍ଦ୍ର ଜେନା, ସନ୍ତୋଷ ପ୍ରଧାନ, ମୁନା ରାଉତ ଓ ନବକିଶୋର ପ୍ରଧାନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଲୋଚାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ରାସନ ହିତାଧିକାରୀଙ୍କୁ 1,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଲୋଚାପଡ଼ା ସରପଞ୍ଚ ମିନତି ବେହେରା, ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ସାହୁ, ସହାୟକ ଯନ୍ତ୍ରୀ ରାମହରି ସାହୁ, ଯୋଗାଣ ସହାୟକ ସୁଜିତ ପ୍ରଧାନ ଓ କର୍ମଚାରୀ କୃଷ୍ଣ ମହାରଣା ଏହି ଅବସରରେ ଉପସ୍ଥିତ ରହି ଏପରି ରାଶି ବଣ୍ଟନ କରିଥିଲେ। ଏଥିରେ ସ୍ୱେଚ୍ଛାସେବୀ ଗଣେଶ ଏବଂ ସଂଗ୍ରାମ ସହଯୋଗ କରିଥିଲେ। ଖବରକୁ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ପ୍ରମୁଖ ଖବରଗୁଡ଼ିକ ଉପରେ। କୌଣସି ସମାଧାନ ହୋଇପାରୁନି ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ, ଉଭୟଙ୍କ ମାମଲା ରହିଛି କୋର୍ଟରେ, ପୁଣି 15 ଦିନ ଛୁଟିରେ ରହିଲେ ଡାକ୍ତର ସୁମିତ। ୟୁସିପି ଇଞ୍ଜିନିୟରିଂ ସ୍କୁଲ ମେକାନିକାଲ ବିଭାଗ ପୁରାତନ କୋଠା ସମ୍ମୁଖ ଭାଗର କିଛି ଅଂଶ ଭାଙ୍ଗିଲା, ବିଦ୍ୟାର୍ଥୀ ଭୟଭୀତ, 2 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ବ୍ରହ୍ମପୁର ବଡ଼ଡାକ୍ତରଖାନା ପ୍ରସୂତି ଗୃହ ନିକଟରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଉତ୍ତେଜନା। ଓଡ଼ିଶାର ଖବରକାଗଜ ହକରମାନଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଜମାଖାତାରେ 6,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ। ଗୋପାଳପୁର ଜେଡ଼େସାଇ ଏବଂ ବନ ବିଭାଗ ପକ୍ଷରୁ ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଚଙ୍କ ଫ୍ଲିପର୍ ଟ୍ୟାଗିଂ ପ୍ରକ୍ରିୟାକରଣ ଆରମ୍ଭ। ରାଜ୍ୟସ୍ତରୀୟ ପଲିଶ୍ରୀ ମେଳାର ତୃତୀୟ ଦିବସରେ ଜନସାଧାରଣଙ୍କର ଭିଡ଼, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ 170 ଷ୍ଟଲରେ ସାମଗ୍ରୀ ବିକ୍ରି ଓ କଳାକୃତି ପ୍ରଦର୍ଶନ। ଏବଂ 25 ତାରିଖରେ ନିରାଡ଼ମ୍ବର ଭାବରେ ପାଳନ କରାଯିବ ବଡ଼ଦିନ ପର୍ବ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭାଇ ଓ ଭଉଣୀଙ୍କ ପକ୍ଷରୁ ବ୍ରହ୍ମପୁରର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଆରମ୍ଭ। ୟୁଟ୍ୟୁବ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ, ନମସ୍କାର।